ଦେଖନ୍ତୁ, ଓପିଏସି ତରଫରୁ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ତ କ'ଣ ରହିଛି ସେ ଅପଡ଼େଟ୍ ଚାଲନ୍ତୁ ଡିଟେଲରେ ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଅଫିସିଆଲ ନୋଟିସ୍। ନୋଟିସ୍ ନମ୍ବର ଦେଖନ୍ତୁ 720, ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 24/1/2022। ତ ଦେଖନ୍ତୁ ଏଠି ଦିଆଯାଇଛି କରେଣ୍ଡମ୍ ଟୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 25/21/22 ଫର୍ ରିକ୍ରୁଟମେଣ୍ଟ ଟୁ ଦ ପୋଷ୍ଟ ଅଫ୍ ଓଡ଼ିଶା ସିଭିଲ୍ ସର୍ଭିସ୍ 2021। ତ ଦେଖନ୍ତୁ ଏଠି ଦିଆଯାଇଛି, ଦିସ୍ ଇଜ୍ ଫର୍ ଇନଫର୍ମେସନ୍ ଅଫ୍ ଅଲ୍ କନ୍ସର୍ନ ଦ ଫଲୋଇଂ କରେଣ୍ଡମ୍ ଇଜ୍ ହିୟର୍ ବିଥ୍ ଦ ମେଡ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦିଆଯାଇଛି, ଆଉ ଇୟର୍ ଦିଆଯାଇଛି ଇନ୍ ରେସ୍ପେକ୍ଟ ଅଫ୍ ରିକ୍ରୁଟମେଣ୍ଟ ଟୁ ଓଡ଼ିଶା ସିଭିଲ୍ ସର୍ଭିସ୍ 2021 ଅଣ୍ଡର ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ପବ୍ଲିକ୍ ଇଭେଣ୍ଟସ୍ ଡିପାର୍ଟମେଣ୍ଟ। ତ ଦେଖନ୍ତୁ, ଫାଷ୍ଟେ ଯେଉଁ ଆପଣମାନଙ୍କର ପଦବୀଟା ବାହାରିଥିଲା, ଯେଉଁଟାକି ଓସିଏସ୍ର 405, ସେଇଟାକୁ ବଢ଼େଇକି ଏବେ 433 କରାଯାଇଛି। ତ କେଉଁ ପୋଷ୍ଟଟା ବାହାରିଲା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଯିବି। ତା ସହିତ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ଟା ଥିଲା ସେଇଟା ବି ବଢ଼େଇ ଦିଆଯାଇଛି। ତ ଦେଖନ୍ତୁ ଏଠି ଦିଆଯାଇଛି, ଏଜ୍ ଲିମିଟ୍ ମଷ୍ଟ ନଟ୍ ବି ଏବଭ୍ ଦ ଏଜ୍ ଅଫ୍ 32 ଇୟର୍ ଏଜ୍ ଅନ୍ ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2021 ଶାଲ୍ ବି ସବଷ୍ଟିଚ୍ୟୁଟ୍ ୱିଥ୍ ମଷ୍ଟ ନଟ୍ ଏବଭ୍ ଦ ଏଜ୍ ଅଫ୍ 38 ଇୟର୍ ଏଜ୍ ଅନ୍ ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2021 ଏଣ୍ଡ 2 January 1989 ଇଜ୍ ନାଓ ଶାଲ୍ ବି ସବଷ୍ଟିଚ୍ୟୁଟ୍ ୱିଥ୍ 2 January 1983। ତ ଦେଖନ୍ତୁ, ଫାଇନାଲି ଓସିଏସ୍ର ବି ଏଜ୍ ଲିମିଟ୍ଟା ବଢ଼ିଗଲା, ଯେଉଁଟାକି 1/1/2021 ସୁଦ୍ଧା ଆପଣମାନଙ୍କୁ 38 ବର୍ଷରୁ ଉର୍ଦ୍ଧ୍ୱ ହେଉନଥିବାକୁ ପଡ଼ିବ। ତା ସହିତ ଆପଣଙ୍କ ଦେଖନ୍ତୁ ପୋଷ୍ଟଟା ବି ଇନକ୍ରିଜ୍ ହୋଇଛି। ତ କେଉଁ ପୋଷ୍ଟଟା ଏଡ଼୍ ହୋଇଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଓଡ଼ିଶା ଏକ୍ସାଇଜ୍ ସର୍ଭିସ୍, ଯେଉଁଟାକି 28 ପଦବୀ ଥିଲା, ତ ସେଇଟା ଏଥିରେ ଇନକ୍ରିଜ୍ ମାନେ ଏଡ଼୍ କରିଦିଆଯାଇଛି। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣାଇଲି। ଥ୍ୟାଙ୍କ ୟୁ।